ସବୁଠୁ ବଡ଼ କଥା ହେଉଛି ଯେ ଟିକାକରଣକୁ ନେଇ ଯେଉଁ ଅଭିଯାନ ଚାଲିଛି ସେ ଅଭିଯାନରେ ବର୍ତ୍ତମାନ ରାଜନୀତି ପଶିଛି। ଏଇଥିପାଇଁ ଯେହେତୁ ଯେଉଁ ଟିକା ଦିଆଯାଉଛି, ଟିକା ନେବା ପରେ ଲୋକଙ୍କୁ ଏକ ଗ୍ରୀନ୍ କାର୍ଡ଼ ଦିଆଯାଉଛି ଏବଂ ସେଥିରେ ଫଟୋ ରହୁଛି ନବୀନ ପଟ୍ଟନାୟକଙ୍କର, ତାକୁ ନେଇ ବିଜେପି ଆପତ୍ତି ଉଠାଉଛି। ଆମ ସହ ଯେଉଁମାନେ ଅତିଥି ରହିବେ ସେମାନଙ୍କ ପରିଚୟ ମଧ୍ୟ ଆପଣଙ୍କୁ କରାଇଦେଉଛି। ବିରଞ୍ଚି ତ୍ରିପାଠୀ ରହିବେ ବିଜେପିର ମୁଖପାତ୍ର, ସିପ୍ରା ମଲ୍ଲିକ ବିଜେଡି ନେତ୍ରୀ ପୂର୍ବତନ ବିଧାୟିକା ସେ ମଧ୍ୟ ଆମ ସହିତ ସାମିଲ ହେବେ। ତା ସହିତ ଆମ ସହିତ ପ୍ରଜ୍ଞା ମହାନ୍ତି କଂଗ୍ରେସ ନେତ୍ରୀ, ସେ ମଧ୍ୟ ବାଲେଶ୍ୱର ଯୋଡ଼ି ହେବେ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ବିରଞ୍ଚି ବାବୁ, ଆପଣଙ୍କ ପାଖରୁ ଯେଉଁ ଟିକାକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଛି, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଆପଣଙ୍କର ଆପତ୍ତି କାହିଁକି, ବିଜେପିର ଆପତ୍ତି କାହିଁକି? ଟିକା ତ କେନ୍ଦ୍ର ଦେଉଛି, ରାଜ୍ୟ ମଧ୍ୟ କିଛି ଟିକା ସ୍ୱତନ୍ତ୍ର ଭାବରେ କିଣିକି ଆଣି ଦିଆଯାଉଛି। ଯଦି କେନ୍ଦ୍ର ଦେଉଥିବା ଟିକାରେ ମୋଦିଙ୍କ ଫଟୋ ରହୁଛି, ତାହେଲେ ରାଜ୍ୟ ଦେଉଥିବା ଟିକାରେ ନବୀନ ବାବୁଙ୍କ ଫଟୋ ରହିଲେ ଅସୁବିଧା କ'ଣ? ଆପଣଙ୍କର ଆପତ୍ତି କାହିଁକି? ଦେଖନ୍ତୁ, କଥା ହେଉଛି ଆମେ ଯେଉଁ ପ୍ରକାର ମହାମାରୀ ଚାଲିଛେ, ମହାମାରୀ ସମୟରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବାର ଆବଶ୍ୟକତା ଅଛି। ବ୍ୟକ୍ତିଗତ ପ୍ରଚାର ପ୍ରସାର ଗୋଟେ କଥା, ଆଜି ଦିନରେ ମହାମାରୀକୁ ସାମ୍ନା କରିବା ମଧ୍ୟ ଗୋଟେ କଥା। ଆମେ ଦେଖିବା କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ କମ୍ପାନୀକୁ ଯେଉଁ ପ୍ରକାର ଭାବରେ ପ୍ରୋତ୍ସାହନ ଦେଇକରି ଟିକାକୁ ବାହାର କରିବା ଏବଂ ଦୁଇଟି ଟିକା ସ୍ୱଦେଶୀ ଟିକା ଭାରତବର୍ଷରେ ଉତ୍ପାଦନ ହେବା ଛୋଟିଆ କଥା ନୁହଁ। ୟା ପୂର୍ବରୁ ମଧ୍ୟ ଦେଖିଛୁ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଟିକାକରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ଟିକା ମଧ୍ୟ ଯୋଗାଇ ଦିଆ ଚାଲିଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଓଡ଼ିଶାକୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଟିକା ଆସିଛି। ଆଜି କିନ୍ତୁ ଯେଉଁ କଥା ରାଜ୍ୟ ସରକାରଙ୍କର ଦାୟିତ୍ୱ, ଯାହାକୁ ସେ ଶୃଙ୍ଖଳିତ କରିକିରି ବଣ୍ଟନ କରିବାର ଦାୟିତ୍ୱ, ସେ କଥାକୁ ସେ କରୁନାହାନ୍ତି। ଆଜି ବିଭିନ୍ନ ଟିକା ବିଶୃଙ୍ଖଳା ହେଉଛି କେଉଁଠି? ବିରଞ୍ଜି ବାବୁ, ବିଶୃଙ୍ଖଳା କେଉଁଠି ହେଉଛି? ଆପଣଙ୍କର ଆପତ୍ତି କାହିଁକି? ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ତାହା ଆପଣ ଉତ୍ତର ରଖନ୍ତୁ ଯେ ଆପଣଙ୍କର ଆପତ୍ତି କାହିଁକି? ଯଦି କେନ୍ଦ୍ରର ଟିକାରେ ରହିଛି ମୋଦିଙ୍କ ଫଟୋ, ରାଜ୍ୟ ଟିକାରେ ନବୀନଙ୍କ ଫଟୋ ରହିଲେ ଆପଣଙ୍କର ଆପତ୍ତି କାହିଁକି? ନାଇଁ, ମୁଁ ସେଇ କଥା କହୁଛି ଶାନ୍ତି ବାବୁ, ମୋର କହିବା କଥା ହେଉଛି ଆଜି ରାଜ୍ୟ ସରକାରଙ୍କର ଯେଉଁ ଟିକା ଦେବାର ଯେଉଁ ବ୍ୟବସ୍ଥା, ତାକୁ ଆଜି ଶୃଙ୍ଖଳିତ ମଧ୍ୟ ସେ କରିପାରୁନାହାନ୍ତି। ଆଜି ରାଜ୍ୟ ସରକାର କୁହନ୍ତୁ ଯେ ବର୍ତ୍ତମାନ ସୁଦ୍ଧା କେତେ ନିଜସ୍ୱ ବ୍ୟବସ୍ଥାରେ ଟିକା କିଣିକିରି ଆଣିକିରି ଓଡ଼ିଶାରେ ଦେଲେଣି। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯୋଜନାରେ, ରାଜ୍ୟ ସରକାରଙ୍କର ଅର୍ଥରେ ଟିକା ଗୋଟେ ପ୍ରକାର ନାହିଁ କି ବରାବର ଆସିଛି ଓଡ଼ିଶାକୁ। ସେ ପରିପ୍ରେକ୍ଷୀରେ, ସେ ପରିସ୍ଥିତିରେ ଯଦି ନିଜର ନାଁ ନେବା ପାଇଁ ବିଜୁ ଜନତା ଦଳର ସିମ୍ବଲ ସେଇ ନେଳିଆ କାର୍ଡ ଦେବା ପାଇଁ ସେମାନେ ଚାହିଁବେ, ସ୍ୱାଭାବିକ ଭାବରେ ଆମେ ପ୍ରଶ୍ନ ଉଠାଇବୁ। ଯେତିକି ଟିକା ଓଡ଼ିଶା ଲୋକଙ୍କୁ ମିଳିଛି ତାର 25% ଓଡ଼ିଶା ସରକାର ନିଜେ କିଣିକି ଦେଇଛନ୍ତି, ଏକଥା ତ ଆପଣଙ୍କ ନେତା କହୁଛନ୍ତି, ପୃଥ୍ୱୀରାଜ ହରିଚନ୍ଦ୍ର ଏକଥା କହିଛନ୍ତି 25% ଦିଆଯାଇଛି, ତାହେଲେ ଅସୁବିଧା କେଉଁଠି ରହିଲା? ମୋତେ ଆପଣ କୁହନ୍ତୁ, କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ପାଖାପାଖି ମାନେ 17 ଲକ୍ଷ ଟିକା ଓଡ଼ିଶାକୁ ଦେଇଛନ୍ତି। ମୋତେ ଆପଣ କୁହନ୍ତୁ, ଓଡ଼ିଶା ସରକାର କେତେ କିଣିଛନ୍ତି? ଓଡ଼ିଶା ସରକାର କିଣିଲେ କେଉଁଠୁ? ତେଣୁ ଆଜି ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଟିକା ଆସୁଛି, ଓଡ଼ିଶା ସରକାର ନିଜ ବ୍ୟବସ୍ଥାରେ କେତେ କିଣିଛନ୍ତି? 25% କ'ଣ 5% ବି କିଣିନାହାନ୍ତି। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆସୁଛି, ପ୍ରଜ୍ଞା ମହାନ୍ତିଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ମୁଁ ଚାହୁଁଛି ଆପଣ ଟିକେ ଆଉଥରେ ତଥ୍ୟ ଉପରେ ନଜର ପକାନ୍ତୁ। ଯେଉଁ କଥା କୁହାଯାଉଛି ଯେ ପଜିଟିଭିଟି ରେଟ୍ ଯାହା ଉଦ୍ବେଗଜନକ ସ୍ଥିତି ରହିଛି ଓଡ଼ିଶାର, ଇଏ ହେଉଛି ପୁରା ତାଲିକା। ରାଜ୍ୟ ତାଲିକା ଦେଖନ୍ତୁ, ଏଠି ଓଡ଼ିଶାର ରହିଛି 23.3%, ଅର୍ଥାତ୍ ଓଡ଼ିଶା ରହୁଛି ଉଦ୍ବେଗଜନକ ସ୍ଥିତିରେ ପଜିଟିଭିଟି ରେଟ୍ରେ। ଯଦିଓ ପୂର୍ବ ସପ୍ତାହରେ 24% ଥିଲା, ଏବେ କମିଛି, ତଥାପି ଉଦ୍ବେଗଜନକ ସ୍ଥିତି ରହିଛି, ଏକଥା କହୁଛନ୍ତି ଭିକେ ପଲ୍। ଏବଂ ଆମେ ଆସିବା ଆଲୋଚନାକୁ ଆସିବା, ଯାହା ମୁଁ ପ୍ରଶ୍ନ ପଚାରୁଥିଲି ପ୍ରଜ୍ଞା ମ୍ୟାଡ଼ମ୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କ ଦଳ ଆଜି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି ରାଜ୍ୟରେ ଯାହା କରୋନା ମୁକାବିଲା ପାଇଁ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି ବା ଯେଉଁ ପ୍ଲାନ୍ ଗତକାଲି ପ୍ରସ୍ତୁତ ହୋଇଛି ସର୍ବଦଳୀୟ ବୈଠକରେ, ସେଥିରେ ବିରୋଧୀ ଦଳଗୁଡ଼ିକର ଭୂମିକା ନଗଣ୍ୟ ରହିଛି ବା ବିରୋଧୀ ଦଳଗୁଡ଼ିକୁ ପଚରାଯାଇନାହିଁ, ତାଙ୍କ ପରାମର୍ଶକୁ ଗ୍ରହଣ କରାଯାଇନାହିଁ। ଗାଁରେ ଯେଉଁ ସଂକ୍ରମଣ ବ୍ୟାପୁଛି ସେଥିପାଇଁ ଯେଉଁ ପ୍ଲାନ୍ ବା ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ତାକୁ କଂଗ୍ରେସ ଦଳ ଠିକ୍ ଭାବରେ ଦେଖୁନାହିଁ ବା ସେ ପ୍ଲାନ୍କୁ ଗ୍ରହଣ କରୁନାହିଁ। ଆପଣଙ୍କର କ'ଣ କହିବାର ଅଛି ଯେ ଟିକାକରଣ ଚାଲିଛି ଗୋଟେ ଦିଗରେ, ଗୋଟେ ଦିଗରେ ହେଉଛି କରୋନା ମୁକାବିଲା ପାଇଁ ପ୍ଲାନ୍ ପ୍ରସ୍ତୁତ ହେଉଛି, ଏ ଦୁଇଟି ଯାକ ଠିକ୍ ଚାଲିଛି ନା ଏଥିରେ ବ୍ୟତିକ୍ରମ ରହିଛି କେଉଁଠି? ଦେଖନ୍ତୁ, ଏଠି ଦୁଇଟି ଯାକ ଭିତରେ ସାମଞ୍ଜସ୍ୟ ନାହିଁ। ଦୁଇଟି ଯାକ ଦେଖନ୍ତୁ ଗୋଟେ ଗୋଟେ ରାସ୍ତା ନେଇକି ଚାଲିଛି, ଯୋଉଟା ଆଜି କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ କହିଛି ଯେ ନିଶ୍ଚିତ ଭାବରେ
এই যে ব্যবস্থা বর্তমান হয়েছে এই ব্যবস্থার বিফলতা আমি নিশ্চিত ভাবে দৃঢ় ভাবে কব এ যে পরিচালনার পুরা পুরা অসফলতা ত্রুটিগত রয়েছে। প্রথম লহর যেত আসি আপনার নিশ্চিত ভাবে জাঁথিলে গঞ্জামে সেখানে হুই হুই বড়া হুই মাত্রা ঘটলা যে মুখ্যমন্ত্রী জায়গা সে জায়গার যেত হুই হুই বড়া সে তাকে রক্ষা করে না কিন্তু পরবর্তী পর্যায়ে যেত স্টেপ বাই স্টেপ তাকে নিয়ে যায় সে জায়গার আস্তে আস্তে সেটি সুধার আসিলা। আজি দ্বিতীয় লহর আমি নিশ্চিত ভাবে কব পদক্ষেপ নিশ্চয় নিয়ে যাই বলে আজি সে জায়গায় সুধার আসি পারিছি। তাহলে যদি প্রকৃতরে যেত এপ্রিল 15 যদি প্রকৃতরে দৃঢ় পদক্ষেপ নিয়ে যাই ঠিক পদক্ষেপ নিয়ে যাই আজি কোণে কোভিড পরিচালনার এভাবে অপারগতা দেখা যাই এভাবে ত্রুটি দেখা যাই আজি মুখ্যমন্ত্রী কৌছেন যে আমার সব নিয়ন্ত্রণাধীন অছি যদি প্রকৃতরে নিয়ন্ত্রণাধীন অছি তাহলে মহিলাকে আইসিইউ তে বেড পাইলে নাই কাহিকি 8 ঘন্টা আম্বুলেন্স ভিতরে বুলি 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 শেষ নিঃশ্বাস ত্যাগ করেদেলা নববধূটে তাহলে এটি অপারগতার প্রশ্ন আসুচি কি নাই ত্রুটি আসুচি কি নাই এটি এমানে কহুচন্তি গোটে কহুচন্তি গোটে দেখানন্ত সে হাতি দান্ত দেখাইবাকু গোটে খাইবাকু গোটে মু তো কইবি এটি পরিচালনা পুরা দেখ ত্রুটি কুটাক ফেল মারিছি আজি কহুচন্তি সরপঞ্চ কো হাতে আমি ক্ষমতা দেই দউচু সরপঞ্চ মানে করিবে যাইতিলে কোড়ে এতে দিন হলানি আজি গাঁরে সংক্রমণ সংখ্যা 57% বড়িগল গ্রামাঞ্চলের সংক্রমণ সংখ্যা বড়িগল যে বিগত প্রথম লহরের সংখ্যা কম ছিল গ্রামাঞ্চলের সহরাঞ্চল বেশি ছিল গোটে হচ্ছে সংক্রমণ কথা যে টিকা কথা পচারুলি যে এবে যে টিকা দিয়া যাচ্ছে রাজ্য কুচি যে টিকা রাজ্য দৌছি নিজ পয়সা খরচ করি সেতরে নবীন বাবুক ফটো রইব যে টিকা নেবে সে এক গ্রিন কার্ড মধ্যে দিয়া যাচ্ছে যা বিজেপি আপত্তি উঠাউছি এতে আকু আপনি কেমি দেখছেন এটা গোটে ভারি সংবেদনশীল প্রশ্ন গোটে লজ্জাজনক প্রশ্ন গোটে কোভিড মহামারী মানে লোক জীবন নেই যাচ্ছে লোক মরি যাচ্ছে প্রতি ঘরে ঘরে যে বর্তমান একটা ভয়ানক পরিস্থিতি এটি আমি কাহার ফটো নেই আলোচনা করবু দুঃখ বি লাগুছি কেমতি বিজেপি কৌছি মো ফটো রহব বিজেপি কৌছি মো ফটো রহব এ সংবেদনশীল ইস্যু বিষয়ে যে মানুষ মরি যাচ্ছে তাকে বঞ্চাইবাকে আমি দেই পারুন বেড দেই পারুন আইসিইউ দেই পারুন অক্সিজেন পৌঁছি পারু নাই লোক আমি কৌছি যে লোক জীবন বঞ্চাইবা আমার দায়িত্ব।